ବାହାନାଗା ରେଳ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ବାହାନାଗାରେ ଘଟିଥିବା ଏହି ଛାତିଥରା ରେଳ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ବି ମର୍ମାହତ ହୋଇଛନ୍ତି। ଶୁଣିବା ମାତ୍ରେ ଦିଲ୍ଲୀରୁ ଆସିଛନ୍ତି ବାଲେଶ୍ୱର, ପହଞ୍ଚିବା ମାତ୍ରେ ଦୁର୍ଘଟଣାସ୍ଥଳୀ ପରିଦର୍ଶନ କରିଛନ୍ତି। ବାୟୁସେନା ହେଲିକପ୍ଟରରୁ ଆସି ସିଧାସଳଖ ଦୁର୍ଘଟଣା ସ୍ଥଳରେ ଯାଇ ପହଞ୍ଚିଛନ୍ତି। ଦୁର୍ଘଟଣା ସ୍ଥଳରୁ କଟକ ଯିବା ପାଇଁ ଯେଉଁ ଯୋଜନା ଥିଲା ତାକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମୋଦି ଆଉ କଟକ ନ ଯାଇ ପୁଣି କଲେଇକୁଣ୍ଡା ଫେରିଯିବେ। ବାଲେଶ୍ୱର ବାହାନାଗାରେ ଗତକାଲି ଘଟିଥିବା ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 288 ଛୁଇଁଲାଣି, ଆଉ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି, ମାତ୍ର ବହୁ ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି। ଏପଟେ ରେଳମନ୍ତ୍ରୀ କହିଛନ୍ତି ଟ୍ରେନ୍ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟ ସରିଲାଣି ଏବଂ ମରାମତି କାମ ଆରମ୍ଭ ହୋଇଛି। ଅନ୍ୟପଟେ ନରେନ୍ଦ୍ର ମୋଦି ଦୁର୍ଘଟଣା ପାଇଁ ଦାୟୀ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହିଭଳି ଦୁର୍ଘଟଣା ବିଚଳିତ କରିବା ସହ ହୃଦୟ ବିଦାରକ ଘଟଣା। ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ ଏବଂ ଜନତାକୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଭଳି ଭାବେ ରାତି ଅନିଦ୍ରା ରହି ଯୁବକମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ତାହା ବେଶ୍ ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।